ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟ ରଞ୍ଜନ ପଣ୍ଡା। ଆଜି ଆପଣମାନଙ୍କୁ ସରଳ ଉପାୟରେ କେମିତି ପଇତାକୁ ଭାଙ୍ଗିବେ, ଯେଉଁମାନେ ପଇତା ଭାଙ୍ଗିବା ଜାଣିନାହାନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତ ଦେଖନ୍ତୁ, ଏଇଟା ହେଉଛି ଆମର ପଇତା ସୂତା, ଯେଉଁଟାକି ୟାକୁ ଆମେ ଭଲ ଭାବରେ ଆଗେ ଖୋଲିଦେବା। ଖୋଲି ସାରିଲା ପରେ ଗୋଟିଏ ସୂତାକୁ ବାମ ହାତରେ, ଗୋଟିଏ ସୂତାକୁ ଡାହାଣ ହାତରେ ଧରିବା। ଧରି ସାରିଲା ପରେ କ'ଣ କରିବା? ଦୁଇ ଆଣ୍ଠୁ ଭିତରେ ଆଣି ତାକୁ ଆମେ କ'ଣ କରିବା ନା, ଯେଉଁଟାକି ଗୋଟେ ହାତ ଆଗରେ ରହିବ, ଗୋଟେ ହାତ ପଛକୁ ରହିବ। ଦେଖନ୍ତୁ, ମୁଁ ଆଉ କ'ଣ କଲି? ବାମ ହାତଟିକୁ ଆଗକୁ ନେଲି, ଡାହାଣ ହାତଟିକୁ ପଛକୁ ରଖି ଗୋଟେ ସୂତାର, ମାନେ ଯେଉଁ ବାମ ସୂତାର, ସେଟାକୁ ଗୋଟେ ଫେରା ପୁରା ବୁଲେଇ ଦେବି। ବୁଲେଇ ସାରିଲା ପରେ କ'ଣ କରିବା ନା, ଯେଉଁଟାକି ବାମ ହାତଟି ରହିବ, ବାମ ହାତଟି ସୂତା ମଧ୍ୟରେ ରଖି ତାକୁ କ'ଣ କରିବା ନା, ଯେଉଁ ଡାହାଣ ହାତ ସୂତାଟିକୁ ଆର ପଟକୁ ବୁଲେଇବା। ବୁଲେଇ ସାରିଲା ପରେ ତାକୁ ଯେଉଁ ଗୋଟିଏ ସୂତାର ମଧ୍ୟ ଦେଇ ଆମେ ତାକୁ ଆର ପଟକୁ ବୁଲେଇବା। ତାପରେ କ'ଣ କରିବା ନା, ଯେଉଁଟାକି ସୂତାର ମଧ୍ୟ ଦେଇ ନେଇ ତାକୁ ଆମେ ପୁଣି ବାମ ଆଣ୍ଠୁ ପଟ ଦେଇ ଆମେ ତାକୁ ବୁଲେଇ ଆଣିବା। ଦେଖନ୍ତୁ, ବୁଲେଇ ଆଣିଲା ପରେ ସେମିତି ଯେଉଁ ପୁଣି ତାକୁ ଆର ପଟକୁ ଆଣି ବୁଲେଇ ସାରିଲା ପରେ, ଯେଉଁଟାକି ଯେଉଁ ପୋଜିସନ୍ରେ ମୁଁ ଆପଣଙ୍କୁ ବତେଇଲି, ସେଇ ପୋଜିସନ୍ରେ ଗୋଟିଏ ହାଲକା ଗଣ୍ଠିଟେ ପକାଇଥିବା। ପକାଇ ସାରିଲା ପରେ ତାକୁ ଆମେ ପୁଣି ଖୋଲିବାକୁ ପଡ଼ିବ। ତ ଯେଉଁଟା ଅବଶିଷ୍ଟ ସୂତା ଆମେ କାଟିଦେଲୁ। କାଟି ସାରିଲା ପରେ ତାକୁ ପୁଣି ବୁଲେଇବୁ ଯେଉଁ ସୂତାଟିକୁ ବୁଲେଇ ସାରିଲା ପରେ ୟାକୁ ଆମେ ଗୋଟିଏ ବ୍ରହ୍ମ ଗଣ୍ଠି ପକାଇବୁ, ଯେଉଁଟାକି ବ୍ରାହ୍ମଣମାନଙ୍କର, ସାମବେଦୀୟ ବ୍ରାହ୍ମଣମାନଙ୍କର ଆବଶ୍ୟକତା ରହିଛି, ଯେଉଁମାନଙ୍କର ୟଜୁର୍ବେଦୀୟ ବ୍ରାହ୍ମଣମାନଙ୍କର ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ପକାଇ ଆପଣମାନଙ୍କୁ ମୁଁ ଦେଖେଇବି। ତ ଦେଖନ୍ତୁ, ଯେଉଁଟାକି ଏବେ ଆମେ ସେଇ ସୂତାଟିକୁ ପୁଣି ଖୋଲିବା। ଖୋଲି ସାରିଲା ପରେ ଦୁଇଟାକୁ ମୁଁ ଦେଖୁଥିଲି, ସେଟାକୁ ଠିକ୍ ଅଛି, ଯେଉଁଟାକି ମାପ ବି ଆମ ମାପ ଅନୁଯାୟୀ ଅଛି ମୋର। ତ ନିଶ୍ଚିତ ଭାବରେ ଆରପଟ ସୂତାଟିକୁ ବୁଲେଇ ଆଣି ଭିତର ଦେଇଦେଲେ ଆରପଟକୁ, ଯେଉଁ ଆରପଟ ସୂତାଟିକୁ ଆଣି ତା ତଳ ଦେଇ ସୂତାଟିକୁ ଆରପଟକୁ ଦେବା। ଦେଇ ସାରିଲା ପରେ କ'ଣ କରିବା? ଦୁଇଟା ସୂତାକୁ ସେ କଟା ସୂତା ସହିତ ଟାଣିବା। ଟାଣି ସାରିଲା ପରେ ଏଇଟା ଗୋଟିଏ ଆରାମସେ ଗୋଟିଏ ପଡ଼ିଯିବ ଗଣ୍ଠି, ଯେଉଁଟାକି ବ୍ରହ୍ମ ଗଣ୍ଠି ବୋଲି କୁହନ୍ତି। ଦେଖନ୍ତୁ, ପୁରା ଆରାମସେ ପଡ଼ିଗଲା। ପଡ଼ିଗଲା ପରେ ଅବଶିଷ୍ଟ ସୂତାକୁ ଆମେ କାଟିଦେବୁ। କାଟି ସାରିଲା ପରେ ଏବେ ଆମେ ଦେଖିବା ସୂତାଟି ମୋତେ ଠିକ୍ ହେଉଛି କି ନାହିଁ। ଅବଶିଷ୍ଟ ସୂତା ଗୁଡ଼ିକୁ ଆମେ କାଟିଦେବୁ। କାଟି ସାରିଲା ପରେ ଏବେ ଦେଖିବା ମୋ ଠିକ୍ ମାପ ଅନୁଯାୟୀ ହେଉଛି କି ନାହିଁ। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ରହୁଛି, ଜୟ ଜଗନ୍ନାଥ।